2021 ମସିହା କଥା। ପୁରୀରୁ ଭୁବନେଶ୍ୱରକୁ ଫେରୁଥାଏ ଆଉ ଭୁବନେଶ୍ୱର ଠାରୁ କିଛି ବାଟ ପୂର୍ବରୁ ଯୁବକ ଛାତ୍ରଙ୍କ ହୃଦୟର ରାଜା ଲୁଲୁ ମହାପାତ୍ରଙ୍କ ପୋଷ୍ଟରଟିଏ ରାସ୍ତାରେ ପଡ଼ିଥିବାର ଦେଖିଲି। ଭୁଲବଶତଃ ବୋଧହୁଏ ପୋଷ୍ଟରଟି ଖୁଣ୍ଟିରୁ ଖସି ତଳେ ପଡ଼ିଯାଇଥିଲା ଆଉ ଗୋଟେ ପରେ ଗୋଟେ ଗାଡ଼ି ତା ଉପରେ ଚଢ଼ି ଚାଲୁଥିଲା। ଭାବିଲି, ନିଜ ଜୀବନ କାଳ ମଧ୍ୟରେ ଯୁବ ଅଧିକାର ପାଇଁ ଲଢ଼େଇ କରି ଚାଲିଥିବା ସେ ଆଦର୍ଶବାଦ ଲୋକର ସ୍ଥାନ ରାସ୍ତା କଡ଼ରେ ତ ନୁହେଁ। ସେ ତ ନିର୍ଭୀକ ଥିଲେ। ଆକାଶର ଉଚ୍ଚରେ ଉଡ଼ୁଥିବା ବିହଙ୍ଗ ସିଏ ଥିଲେ, ଯାହାଙ୍କ ଛତ୍ର ଛାୟା ତଳେ ଶହ ଶହ ଯୁବ ଛାତ୍ର ଏକାଠି ହେଉଥିଲେ। ସେ ତ ବ୍ରହ୍ମଗିରିର ସିଂହ ବୋଲାଉଥିଲେ। ତାଙ୍କ ସ୍ଥାନ ତ ରାସ୍ତା କଡ଼ରେ ନୁହେଁ। ପ୍ରଣାମ କରିବା ସହିତ ପୋଷ୍ଟରଟିକୁ ଉପରକୁ ଉଠାଇ ଚାଲି ଆସିଲି। ଆଉ ଆଜି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛି।